ପଦାରେ ପଡିଛି ବିଜେଡି ଗୋଷ୍ଠୀ କନ୍ଦଳ। ବେଗୁନିଆରେ ବିଜେଡିରେ ବିଧାୟକଙ୍କ ସମର୍ଥକମାନେ ସାରୁ ଓ ବେଗୁନିଆ ପର୍ଯ୍ୟନ୍ତ ଏକ ରାଲି କରିବାର ଯୋଜନା ଥିବାବେଳେ ଅସନ୍ତୁଷ୍ଟ ବିରୋଧୀ ଗୋଷ୍ଠୀ ବିଧାୟକଙ୍କୁ ବିରୋଧ କରି ଏକ ବିଶାଳ ରାଲିର ଆୟୋଜନ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାକୁ ଯାଉଥିବା ଦେଖି ସ୍ଥାନୀୟ ପ୍ରଶାସନ ଉଭୟ ରାଲିକୁ ବରଖାସ୍ତ କରି 144 ଧାରା ଲଗାଇଥିଲେ, ଫଳରେ ଉଭୟ ପକ୍ଷ ତରଫରୁ ରାଲିରୁ ଓହରିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀ କୁଶପଲା ଖେଳ ପଡ଼ିଆରେ ବିଶାଳ ସମାବେଶ କରିଥିଲେ। ବିଧାୟକ ଜଗଦେବ ବିରୋଧୀଙ୍କୁ ମନେଇବାକୁ ସେହି ସଭାକୁ ଯାଇଥିବା ବେଳେ ଅସନ୍ତୁଷ୍ଟ ଗୋଷ୍ଠୀମାନଙ୍କ ମନରେ ଖୋଳିଥିବା ନିଆଁ ଉଗ୍ର ରୂପ ନେଇଥିଲା ଏବଂ ବିଧାୟକଙ୍କୁ ପାଣି ପାଉଚ ଏବଂ ଚେୟାର ଫୋପାଡ଼ିଥିଲେ। ଖବର ପାଇ ସ୍ଥାନୀୟ ପୁଲିସ୍ ଘଟଣାସ୍ଥଳକୁ ଯାଇ ବିଧାୟକଙ୍କୁ ଉଦ୍ଧାର କରିଥିଲେ। ତେବେ ଅନ୍ୟପକ୍ଷରେ ଅସନ୍ତୁଷ୍ଟ ଗୋଷ୍ଠୀ ଅଭିଯୋଗ କରିଛନ୍ତି କି ବିଧାୟକଙ୍କୁ ନିମନ୍ତ୍ରଣ ନଥିଲେ ମଧ୍ୟ ଜୋର ଜବରଦସ୍ତ ତାଙ୍କ ସମର୍ଥକ କର୍ମୀଙ୍କ ସହିତ ଆସି ରନ୍ଧା କାର୍ଯ୍ୟକୁ ନଷ୍ଟ କରିଛନ୍ତି। ତେବେ ଅନ୍ୟପକ୍ଷରେ ବିଜେଡିର ଏହି ଗୋଷ୍ଠୀ କନ୍ଦଳ ଆଗାମୀ ନିର୍ବାଚନ ସମୟରେ କ'ଣ ହେବ ତାହାକୁ ନେଇ ଏବେଠାରୁ ଚର୍ଚ୍ଚା ଜୋର ଧରିଲାଣି।